व्यूअर्स देखंतु मु आज ओडिया रे वीडियो करूची आज किछि पारा देखौची देखंतु ये गोटे लाल पारा ए पारा सब अछंती गोटा पारा 350 लेखा दिया होची सेल पई जे नव ओडिसा रु 350 लेखा दिया होची देख ए बहुत बढ़िया बढ़िया पारा देखो 350 टका 350 300 350 ऐसे ही देखो ए उद्दी मादी गोटे अछि उद्दी मादी देखो ये 350 उद्दी मादी आ गोटे उद्दी मादी अमला पट्टी उद्दी 350 बहुत सस्ता सस्ता रे पारा जे भी पारा नबा ପାଇଁ ଚାହୁଁଛନ୍ତି ମୋ ନମ୍ବରରେ ମେ କଣ୍ଟାକ୍ଟ କଲେ ବହୁତ ଶସ୍ତାରେ ମିଳିଯିବ ଦେଖ ଇଏ ଗୋଟେ ପାରା ଲାଲ ମାଧି ଇଏ 300 ଟଙ୍କା ଏ ମାଧି ଆହୁରି ଅଛନ୍ତି ଗୋଟେ ହରା ନର ବହୁତ ବଢିଆ ପାରା ଦେଖ ସବୁଜ ନର ଦେଖ ବହୁତ ବଢିଆ ଉଡା ପାରା ସାଇଜ ଦେଖ ପଞ୍ଜାବୀ ଦେଖ ବହୁତ ଉଡା ମିନିମମ୍ 5 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ଉଡା ପାରା ଏ ପାରା ସବୁ ଭଲ ଭଲ ପାରା ଦେଖ କାଳିଆ ଛୁଆ ଅଛି ଦେଖ ଏ କାଳିଆ ମାଦି ଛୁଆଟା ଦେଖ 300 ଟଙ୍କା ଯିଏ ବି ନବା ପାଇଁ ଚାହୁଁଛନ୍ତି 10 ପିସ୍ ପାରା ନେଲେ ଶସ୍ତାରେ ଟିକେ ମିଳିଯିବ ଦେଖ ଦେଖ ଏଇ ଗୋଟେ କାଳିଆ ପାରା ଗୋଟେ ମାଦିଟି ଇଏ 350 ଟଙ୍କା ଯେକୌଣସି ଗିରିବାଜ ପାରା ଯେ ନବା ପାଇଁ ଚାହୁଁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କଲେ ବହୁତ ଶସ୍ତାରେ ମିଳିଯିବ ଦେଖନ୍ତୁ ଇଏ ଗୋଟେ ସୁଲେମାନ କାଗଜି ଦେଖ ବହୁତ ଲଙ୍ଗ ସାଇଜ ଅଛି ଦେଖ ये पारा 350 टଙ୍କା ଦେଖ हे दे ये देखो ଗୋଟେ सुलेमान कागजी जोड़ा है नर्मादी दिटा अछंती देखंतु जे भी नवा ପାଇଁ ଚାହୁଛନ୍ତି ପାରା ବହୁତ ଶସ୍ତାରେ ପାରା ଦିଆ ହବ ଦେଖନ୍ତୁ ଭଲ ଭଲ ପାରା ଅଛନ୍ତି ଉଦ୍ଦି ଖାଲି ଉଦ୍ଦି ହରା ଅଲଗା ବାଘୁଆ ଫାଗୁଆ ବହୁତ ପ୍ରକାର ଯେକୌଣସି ପାରା ଉଣ୍ଡାଳିବେ ମିଳିଯିବେ ମୋ ନମ୍ବରରେ କଣ୍ଟାକ୍ଟ କଲେ ଭଲ ଭଲ ପାରା ଦେଖନ୍ତୁ କଳା ନାଲା ପାରା ଅଛନ୍ତି ଦେଖନ୍ତୁ ବାଘୁଆ ଫାଗୁଆ ଚେନ୍ ଫେନ୍ ଯୋଉ ଗୁଳା ପାରା କହିଲେ ମିଳିଯିବ ବହୁତ ଶସ୍ତାରେ ମିଳିବ ଦେଖନ୍ତୁ ଦେଖନ୍ତୁ ବହୁତ ମସ୍ତିରେ ଅଛି ଦେଖ ଲାଲ ନଟଟା ଦେଖ ଯିଏ ବି ନବା ପାଇଁ ଚାହୁଁଛନ୍ତି ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ ବହୁତ ଶସ୍ତାରେ ମିଳିଯିବ ଭଲ ଭଲ ପାରା ଶସ୍ତାରେ ଯିଏ ବି ଦୋକାନ ଫୋକାନରେ ରଖିବା ପାଇଁ ସେଲ୍ କରିବା ପାଇଁ ଚାହୁଁଛନ୍ତି ସେ ବି ନେଇପାରିକି ସେଲ୍ କରିପାରିବେ ବି ଘରୋଇ ଲୋକ ବି ନେଇକି ସେଲ୍ କରିପାରିବେ ବହୁତ ଶସ୍ତାରେ ମିଳିଯିବ ପାରା ଦେଖ ପୁରା ଏକଦମ ଭଲ ଭଲ ପାରା କୌଣସି ପାରା ବି ଗୋଟେ ଡିସ୍ପୁଟ ନାହାନ୍ତି ଦେଖନ୍ତୁ ପୁରା ବଢିଆ ବଢିଆ ପାରା ଆଠାରୁ ଭଲ ଭଲ କ୍ୱାଲିଟି ପାରା ଅଛନ୍ତି ଇଏ ପାରା ଯିବେ ଭୁବନେଶ୍ୱର ଆଜି ଏ ପାରା ସେଇଥିପାଇଁ ଆଣିଥିଲି ସେ ଭାଇ ଜଣେ କହିଥିଲେ ଖାଲି ନାଲା ପାରା ନାଲା କାଗଜି କାଳିଆ ଦରକାର ତାଙ୍କ ନାଗି ଏ ପାରା ସବୁ ଆଣିଥିଲି ଏ ପାରା ସବୁ ଆଉ 350 ଲେଖା ଦେଇ ଦଉଛି ଦେଖ ପାରା ଦେଖ 10 ପିସ୍ ଲେଖା ନେଲେ ଶସ୍ତାରେ ହେଇଯିବ ଆଉ ଯେକୌଣସି ଭେରାଇଟିର ପାରା କହିଲେ ମିଳିଯିବ ବୁଝିଲେ ଦେଖନ୍ତୁ ଯିଏ ବି ନବା ପାଇଁ ଚାହିଁବେ ଶସ୍ତାରେ ପାରା ରଖିବା ପାଇଁ ଯିଏ ବି ନୂଆ ରଖିବା ପାଇଁ ଚାହୁଁଛନ୍ତି ଆମ ଓଡିଶାରେ ଭାଇ ମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ ମୋ ନମ୍ବରରେ ବହୁତ ଶସ୍ତାରେ ପାରା ମିଳିଯିବ ବହୁତ ଶସ୍ତା